Everyone, smile, good morning. କାଲି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ସକାଳୁ ଆଗ ମୁଣ୍ଡ ସଫା କରି ଗାଧେଇ ପଡିଥିଲି। ତାପରେ ଠାକୁରଙ୍କ କାମ କରିବା ପାଇଁ ପଳେଇ ଆସିଥିଲି। ମମି ସକାଳୁ ସକାଳୁ ଘର ଦ୍ୱାର ସବୁ ପୋଛାପୋଛି କରି ଫ୍ୟାନ ଲଗେଇ ଦେଇଛନ୍ତି, ଘର ଶୁଖିଯିବ ବୋଲି। କିଚେନ ବି ପୋଛା ହେଲା, ବାସନ ମଜା ହେଲା। ଆଜି ତ ବହୁତ କାମ। ଆଉ ଠାକୁରଙ୍କ କାମ କରିବା ପାଇଁ ମୁଁ ଆସିଲି। ପ୍ରଥମେ ଚଉରା, ଦେଇପିଣ୍ଡି ଆଉ କଳସ ମୁଁ ପୂଜା କରିଦେଇଥିଲି। ଏବେ ସମୟ 7:45। ଏବେ ମୋର ଜଷ୍ଟ ଠାକୁର ପୂଜା ସରିଲା। ମୁଁ ସବୁ ଠାକୁର ଘର ପୋଛାପୋଛି କଲି, ଠାକୁରଙ୍କ ବସ୍ତ୍ର ଚେଞ୍ଜ କଲି। ଏବେ ପୂଜା ସରିଲା, ମୁଁ ଯାଉଛି ଠାକୁରଙ୍କ ବସ୍ତ୍ର ଧୁଆ ଧୁଇ କରି ଶୁଖେଇ ଦେବି। ଏଇଠି ମୁଁ ଚୁଡ଼ା ଭାଜୁଛି ଆଉ ଚା ବନଉଛି। ମମିଙ୍କର ମୋର ଚୁଡ଼ା ଭଜା, ଚା ଆଉ ସେଉ ବୁନ୍ଦିଆ ଖାଇଥିଲୁ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ କରିକି ବାସନ ସବୁ ମାଜିକି ରଖିଦେଇଥିଲି ଆଉ ଆଫ୍ଟରନୁନରେ ଯାହା ରୋଷେଇ ହବ, ତା ପାଇଁ କଟାକଟି କରି ରଖିଦେଇଥିଲି। ଆଜି ମୁଁ ପଖାଳ ଖାଇବି, ସେଥିପାଇଁ ଭାତ ଥଣ୍ଡା କରିଦେଇଛି। କାଲି ଗ୍ରହଣ ଲାଗିଥିଲା ବୋଲି କ୍ଷୀର ଗରମ ହେଇନଥିଲା, ସେଥିପାଇଁ ଏବେ ଆସିକି କ୍ଷୀର ଗରମ କରିଦେଲି। ଖୁଦୁରୁକୁଣୀ ପୂଜା ପାଇଁ 2 ଦିନ ହେଲା ମୁଁ ଭାତ ଖାଇନି। ଆଜି ମୁଁ ପଖାଳ ଖାଇବି, ସେଥିପାଇଁ କି ମୁଁ ପଖାଳ ଆଉ ଗରମ ଯେମିତି ଦିଟା ଖାଇ ହବ, ସେଇ ଅନୁସାରେ ପ୍ରିପାରେସନ କରୁଛି। ବଡି ଚୁରା କରିବି, ଶାଗ ଭଜା ହବ ଆଉ ଭଜା ହବ। ଏଇଠି ମୁଁ କଖାରୁ ଫୁଲ, ସଜନା ଶାଗ ଭାଜିକି ରଖିଦେଇଛି ଆଉ ଭଜା ପାଇଁ ପରିବା କାଟିକି ରଖିଦେଇଛି। ବଡି ବି ରଖିଛି, ଭାଜିବି। କ୍ଷୀର ଏବେ ଫୁଟିଗଲାଣି ଆଉ ମୁଁ ଏବେ ହବିଜି ଆସିଲେ ହବିଜିଙ୍କ ପାଇଁ ଉପମା ବନେଇବାକୁ ଯାଉଛି। ଆମେ ତ ଶାଶୁ ବୋହୂ ଚା ଆଉ ଚୁଡ଼ା ଭଜା ଖାଇ ଦେଇଥିଲୁ। ପଖାଳ ଖାଇବାର ଏକ୍ସାଇଟମେଣ୍ଟରେ ମୁଁ ଆଉ ହବିଜିଙ୍କ ପାଇଁ କିଛି କରିନଥିଲି। ଏବେ ହବିଜିଙ୍କ ପାଇଁ ଉପମା ବନଉଛି, ତାପରେ ମୁଁ ମୋର ଯାହା ପ୍ରିପାରେସନ କରିବି। ଏଇଠି ଡାଲି ବସେଇ ଦେଇଛି, କାରଣ ଡାଲି ହବିଜି ଆଉ ମମିଜି ଖାଇବେ, ମୁଁ ତ ପଖାଳ ଖାଇବି ନା। ଏଇଠି ମୋର ଶାଗ ଭଜା ଆଉ ସବୁ ଭଜା ଭଜି କରି ମୁଁ ରଖିଦେଇଛି। ଶାଗ ଭଜା ସରିଲା ମାନେ ଗରମ ଗରମ ଶାଗ ଭଜା, ପଖାଳ ନେଇକି ମୁଁ ଖାଇବି। ଯୋଉ ଆଶା ନେଇକି ମୁଁ ଏତେ ସବୁ ପ୍ରିପାରେସନ କରିଥିଲି, ସେ ଆଶା ମୋର ମଉଳିଗଲା। କାହିଁକି ନା ଆଜି ଜମା ବି ମଜା ଲାଗିଲାନି। କାହିଁକି ନା ଆଗରୁ ଯୋଉ ପଖାଳଟା ହେଇଥାଏ ପୂର୍ବ ଦିନରୁ, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ସାଙ୍ଗେ ସାଙ୍ଗେ ଯୋଉ ପଖାଳ ବନେଇଲି ନା, ଜମା ବି ଭଲ ଲାଗିଲାନି। ଏଠି ହବିଜିଙ୍କ ପାଇଁ ଆଫ୍ଟରନୁନରେ ମୁଁ ଟିକେ ଅଣ୍ଡା ଭାଜି ଦେଇଥିଲି। ସେ ଅଣ୍ଡା ଭଜା ଆଉ ଯାହା ଯାହା ଆଇଟମ ହେଇଥିଲା ଖାଇଥିଲେ। ଆଉ ଖରାବେଳେ ମୁଁ ବସିକି ସୁଟିଂ କରୁଥିଲି, ଲେଟରେ ଶୋଇଲି। ଆଉ ଟିକେ ଶୋଇଛି କି ନାଇଁ, ଏ ଦି ଜଣ ମତେ କେତେ କଲ୍ କରିଛନ୍ତି। ଆଉ ମୁଁ କଲ୍ ରିସିଭ୍ କରିନଥିଲି ଆଉ ସେମାନେ ଆସିକି ପହଞ୍ଚିଗଲେ। ଆଉ ମୁଁ ତାଙ୍କ ସହିତ ଟିକେ ମସ୍ତି କରିଥିଲି ଆଉ ବସିକି ଚିପ୍ସ ଖାଇଥିଲୁ। ଖରାବେଳେ ଯେହେତୁ ଭଲସେ ଖାଇ ପାରିନଥିଲି, ଜୋରେ ଭୋକ ହେଲା, ସେଥିପାଇଁ ମୁଁ ପଳେଇ ଆସିଲି ଇପି ବନେଇବା ପାଇଁ। ମୋ ପାଇଁ ଆଉ ହବିଜିଙ୍କ ପାଇଁ ଆଉ ମମିଜି ସମସ୍ତଙ୍କ ପାଇଁ ଇପି ବନେଇ ଦେଇଥିଲି। ମୁଁ ଇପି ବନେଇକି ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି କଫି ବନେଇବା ପାଇଁ। ଆମ ତିନି ଜଣଙ୍କ ପାଇଁ ମୁଁ କଫି ବନେଇ ଦେଇଥିଲି। କଫି ବସେଇ ଦେଇକି ମୁଁ ଯାଇଥିଲି ଶାଢ଼ୀ ଚେଞ୍ଜ କରିବା ପାଇଁ। ଆଉ ଶାଢ଼ୀ ଚେଞ୍ଜ କରିକି ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି, ଜାଣିବା ପାଇଁ ଲଙ୍ଗ ଭିଡ଼ିଓଟି ଦେଖନ୍ତୁ, ଯୋଉଟାକି ଅପଲୋଡ଼ ହେଇସାରିଛି। Thank you everyone, bye bye.